আজি আমার পহলা ম্যারেজ আনিভার্সারি মন্দির বাহারছু যাওয়া আউ সেটি আমার এই পাখ মন্দির তো মালি বউ আমার আসি নথে কুঞ্জামরা মন্দির যাব। হ্যালো, পয়সা ধর যায় নাই ভিডিও আমি বাহারিলু মন্দির ম্যারেজ আনিভার্সারি। তুমি কোণ আজ খাইবা দব? এইটা আম আম্ব বগিচা বহুটে পোড়িকিনা নষ্ট হয়েগলা। এই বর্ষ তো আম্ব আসিনি, আমি টিকিয়ে কেয়ার নেই পারুনু। বাপা থিলা বেলে বহুত কেয়ার নেওলে আম্ব বগিচার, এবার আও আমি কেয়ার নেই পারুনু। মন্দির পাখে বহুত সুন্দর নদী বাবা বিন্দেশ্বর মন্দির, এপটে শনি মন্দির। ଏ ମନ୍ଦିରର ଗେଟ୍, ଏ ବହୁତ ବର୍ଷର ମନ୍ଦିର। ଆମେ ବାହାଘର ପରେ ଗୋଟେ ବର୍ଷ ମନ୍ଦିର ଯାଆନ୍ତିନି ବୋଲି କହନ୍ତି, ତ ଆମେ ଗୋଟେ ବର୍ଷ ମାନେ ସେ କଥା ମାନିକି କୌଣସି ବି ମନ୍ଦିର ଯାଇନୁ। ବହୁତ ଦିନ ପରେ ଆଜି ମନ୍ଦିର ଦର୍ଶନ କରୁଛୁ। ମାଆଙ୍କ ମନ୍ଦିରଟା ଆଗ ଟାଇଲ୍ ଥିଲା, ଏଇଟା ବାପା ବନେଇ ଦେଇଥିଲେ, ମାନେ ଟାଇଲ୍ ଯେତେବେଳେ ଥିଲା ପହିଲା ସେସବୁ କୁଆଡ଼େ ଦେଲେ କେ ଜାଣି। ଏବେ ଏଠି ସବୁ ବହୁତଟେ ଏଇଟା ରାତି ରାତି ଉଭା ହେଇଥିଲା ମନ୍ଦିର। ଓଙ୍କର୍ପୂରଣମତାର ସଂସାର ସାର ଭଜେନ୍ଦ୍ରହାର ସଦା ବସନ୍ତ ହୃଦୟ ରବିନ୍ଦି ଭବ ଭବାନୀ ସହିତ ନମା। ବାବା ବିଞ୍ଜେଶ୍ୱର ବାବାଙ୍କ ଦର୍ଶନ ହେଇଗଲା, ଏବେ ମାଆଙ୍କ ଦର୍ଶନ ହବ। ଥିବ ସେଠି ନଦୀକୁ ଯିବା ପାଇଁ ରାସ୍ତା। ମନ୍ଦିରଟା ଗୋଟେ ଦିନରେ ହେଇଥିଲାନି? ସରିତା କହୁଛନ୍ତି କି ବହୁତ ଦିନ ପରେ ମନ୍ଦିର ଆସିଛନ୍ତି, ଆଉ ଏଠୁ ଘରକୁ ଯିବା ପାଇଁ ଇଚ୍ଛା ହଉନି, ଏଠି ରହିଯାଉ। ବାକି ଝିଅକୁ ପୁଣି ଝିଅ ତ କାନ୍ଦୁଥିବ, ରହିଯାଅ ନା ଏବେ ତମେ। ହଉ, ଭଲ ଲାଗିଲା ତ? ଏଠି କେବେ ଆସିନଥିଲା ନା? ମନ୍ଦିର ଆସିଲେ ବହୁତ ମାନେ ସବୁ ଟେନସନ୍ ଦୂର ହେଇଯାଏ, ବହୁତ ଶାନ୍ତି ଲାଗେ ମନ୍ଦିରରେ। ଭଗବାନଙ୍କ ଆଶୀର୍ବାଦରୁ ଆଜି ଆଜି ଆମେ ଗୋଟେ ବର୍ଷ ଭଲରେ ଭଲରେ କଟେଇଲୁ। ଆଶା ଅଛି ଭଗବାନଙ୍କ ପାଖରେ ନିହାତି ଆଗକୁ ବି ଆମ ପାଇଁ କିଛି ଭଲ ରଖିଥିବେ, ଆଉ ମୋ ଝିଅକୁ ପାଇକି ଆମେ ଦୁଇ ଜଣ ଯାକ ବି ବହୁତ ଖୁସି, ଆମ ଘରେ ବି ବହୁତ ଖୁସି। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଆଉ ଭଗବାନଙ୍କ ଠାରେ ଏତିକି ଆମର ପ୍ରାର୍ଥନା। ଆଜି ଝିଅ ଫାର୍ଷ୍ଟ ଟାଇମ୍ ଗାଧୁଛି ହଳଦୀ ଲଗେଇକିନା, ତାର ଯେତିକି ଚୁଟି ରବର ପାଇବେ କି ନାହିଁ ତା ପାଇଁ ଏବେ ତ ନିଦ ଭାଙ୍ଗଲା।
ଝିଅ ଏଇଟା ଅନା ତ ଟିକେ କିନ୍ କରୁଥିବା କରୁଥିଲା ମୋ ଝିଅ ଭାରି ଫୁଲେଇ ନା ଲୋ ଝିଅ ନଙ୍ଗୁ ହେଇଛି ଷ୍ଟାର୍ଟ କଥା କଣ ମୋର କେବେ ବାର୍ଥଡେ ପାଳନ ହେଇନି ତ ଏଇଟା ଫାର୍ଷ୍ଟ ଟାଇମ ମୋର ମ୍ୟାରେଜ ଆନିଭର୍ସରୀରେ ଆଜି କେକ୍ କଟା ହେଉଛି ତ ମୋର ଟିକେ ଏତେ ବି ଏକ୍ସପିରିଏନ୍ସ ନାହିଁ କେକ୍ କଟାରେ ବାର୍ଥଡେ ଯଦି ପାଳନ ହେଉଥିଲେ ମୁଁ ଜାଣିପାରିଥାନ୍ତି କ'ଣ ଭଲ ବିଲି ଯାଉଛି ନିଅ ନିଅ ଭାଞ୍ଜି ଦିଅ।